ମୁଁ ବୋହୂ ଝିଅ ନୁହଁ, ମୋ ଲୁହ ନୁହଁ। ଦରଦ ଅଛି ଅନେକ, କିନ୍ତୁ ମୋ ଯନ୍ତ୍ରଣା ସେମାନଙ୍କୁ ଲାଗେ ନାଟକ। ସେଦିନ ମୁଁ ଶବ୍ଦ ଖୋଜୁଥିଲି ଉତ୍ତର ଦେବା ପାଇଁ, ସାହସ ବି ବାନ୍ଧିଥିଲି ପ୍ରତିବାଦ କରିବା ପାଇଁ, କିନ୍ତୁ ହଠାତ୍ ମନେ ପଡ଼ିଗଲା ବାପା ଦେଇଥିବା ସଂସ୍କାର, ମା ଶିଖେଇଥିବା ବିଚାର। ମାଙ୍କୁ ଛାଡ଼ି ଆଉ ଜଣେ ମା ପାଇବାର ଆଶାରେ ଅତିକ୍ରମ କରିଥିଲି ଗୋଟିଏ ଅଜଣା ଘରର ଦୁଆର ବନ୍ଧ। ହେଲେ ମୁଁ କ'ଣ ଜାଣିଥିଲି ଏଠି ମୋ ପାଇଁ ହୋଇଛି ଅଲଗା ପ୍ରବନ୍ଧ। ମୁଁ ଯେତେ ଚେଷ୍ଟା କଲେ ବି ପାରିନଥିଲି ସେଠି କାହାକୁ ବୁଝାଇ। ମୋର ପ୍ରତିଟି କଥାକୁ ସେ ଶୁଣୁଥିଲେ ତାଙ୍କ ହିସାବରେ ସଜାଇ। ପ୍ରତିବାଦ ନ କରି ଦୁର୍ବଳ ହୋଇନି, ନୀରବ ରହି ହାରିଯାଇନି। ଅନେକ କଥା ଶିଖିଛି, ସାମ୍ନା ଲୋକକୁ ପଢ଼ି ନେଇଛି। ଆଉ କରୁନି ଚେଷ୍ଟା କାହାକୁ ଖୁସି କରିବାରେ। ବ୍ୟସ୍ତ ରହୁଛି ଏବେ ନିଜ କର୍ତ୍ତବ୍ୟ ପଥରେ, କାହିଁକି ନା କେହି ବୁଝୁ କି ନ ବୁଝୁ, ମୁଁ ଜାଣେ ମୋ ଈଶ୍ୱର ବୁଝିଛି ମୋ ମନରେ ଯାହା ଅଛି।